जय जगन्नाथ समस्त को ओडिया किंग चैनल को स्वागत करुचे। आज आम रखीचे दशम श्रेणीर 2022-2023 शिक्षा वर्ष रे जो सांपल पेपर आसीतला ओडिया सब्जेक्ट रा से सांपल पेपर रे जो एसे गुड़िक थिला ओडिया एसे गुड़िक ओडिया रचना गुड़िक से आम आज गोटे ओडिया एसे ओडिया एसे बा रचना गुड़िक आम बाछीचे अभ्यास करने भारतर खाद्य समस्या भारतर खाद्य समस्या ओडिया रचना आज आम प्रैक्टिस करिया को जाऊचे। खाली सीबीएसई नो सबु वर्गर पिला दरकारी हम केमी लिखा जहाँफल आम परीक्षा भल नंबर पाइबा मार्क फिचिंग हम आस देखा। प्रथम तो आम रखा उपक्रम उपक्रम रखा खाद्य उपक्रम खाद्य मनुष्यर मौलिक आवश्यकता शिशुर कुआरभ ठू जीवन शेष शिखा निर्वापन पर्यंत खाद्य आवश्यक। खाद्य जीवन दिए मानव को परिपुष्ट करे एवं मानव भितर भरी दिए असामान्य शक्ति सामर्थ्य। खाद्य बिना योग साधना भी असंभव तेणु भागवत कहे अन्न विहुने हंस हानी योग साधी कहा घेनी अन्न विहुने हंस हानी योग साधी कहा घेनी। आवश्यकता अनुजाई खाद्य जोगाणर अभाव घटिले सृष्टि करे समस्या। भारत पर एक विराट जनबहुल राष्ट्र आज घोर खाद्य समस्यार सम्मुखीन आम आपको पे रखीदे उपक्रम एति रखा एमती कोटेसन दे लिखा भल नंबर आसव। नेक्स्ट पॉइंट को जीवा भारतर खाद्य समस्यार इतिहास तले भारत एवं खाद्य समस्या नुहे आगरु खाद्य समस्या चली आसी देखा से विषय भारत वर्ष खाद्य समस्या किसी अर्वाचीन नुह आम प्राचीनर विपरीत शब्द कहू अर्वाचीन बा नूतन एटा भारत वर्ष खाद्य समस्या किसी अर्वाचीन नुहे। प्राचीन भारत वर्षर अनेक लोक दुर्भिक्षर सम्मुखीन होता पुराण प्रमाण दिए। ऋषि विश्वामित्र तपस्या करिबा कालरे पारणा करिबा पाई खाद्य न पाइबा त्रिशंकु चांगड़ा ठारु श्वान मांस नहीं पारणा करिबार प्रसंग तत्कालिक अवस्थार अनावृष्टि जनित दुर्भिक्षर चित्र को स्पष्ट करुछि। सेहिपरि हस्तिनार दुर्भिक्ष कालरे युधिष्ठिर कुबेरक ठारु धान्य प्राप्ति प्रसंग मध्य महाभारत वर्णित। ओडिशार ऊनविंश शतकर द्वितीय भाग में घटी नौक दुर्भिक्षर भयावहता एवं विस्मृत होना। ए पॉइंट आम लिखले जीवा नेक्स्ट पॉइंट को ए प्रकार जिते सबू रचना आसे पे मन रखिता तादेह कारण निराकरण दुईटी बलिष्ठ पॉइंट रमे आस कारण देखा कौन लिखा खाद्य समस्या कारण करे आम रखीचे द्रुत जनसंख्या वृद्धि। भारतर जनसंख्या चक्र वृद्धि हार वृद्धि पाइबार लगी बर्धिषु जनसंख्या रही घर द्वार गमनागमन सड़क इत्यादि चाहिदा कृषि जमीर आकार क्षुद्र कर फल कृषि उत्पादन कमी जाए खाद्य समस्या सृष्टि हो। पॉइंट लिखा उत्पादन ह्रास जनसंख्यार विस्फोरण जोगु लोक माने बाध्य होई कृषि जमीन घर द्वार निर्माण कले फलारे कृषि जमीर आकार कमीगला। पुरातन कृषि प्रणाली अवलंबन जोगु उत्पादन मध्य ह्रास पाई खाद्य समस्या सृष्टि हला। ग पॉइंट आम लिखीचे प्राकृतिक विपर्जय भारत वर्ष अनावृष्टि अतिवृष्टि बन्या बात्या मरुड़ी सुनामी भूमिकंप भली प्राकृतिक विपर्जय मान असमय आसी बहु धन जीवन और चाषवास उजाड़ी पकाउछ फल खाद्य समस्या सृष्टि होउछ। घ पॉइंट रखीचे गमनागमन और शिल्पर प्रसार से आम लिखा राताराती बड़ हेबार स्वप्न रे मशगुल होई
ମଣିଷ ଚାଷ ଜମି ଉପରେ ଶିଳ୍ପ କାରଖାନାମାନ ପ୍ରତିଷ୍ଠା କରୁଛି। ଏହାଦ୍ୱାରା କୃଷି ଉତ୍ପାଦନ କମିଯାଇ ଖାଦ୍ୟ ସମସ୍ୟାର କାରଣ ହେଉଛି। ୱା ପଏଣ୍ଟରେ ଆମେ ଲେଖିବା, ଶିକ୍ଷିତ ବେକାର କୃଷି କାର୍ଯ୍ୟ ପ୍ରତି ବିତସ୍ପୃହ। ଆଜିର ସମାଜରେ ପାଠ ପଢ଼ୁଥିବା ଶିକ୍ଷିତ ଯୁବକ ଯୁବତୀ କେବଳ ଚାକିରି ପଛରେ ଗୋଡ଼ାଉ ଅଛନ୍ତି, କୃଷି କାର୍ଯ୍ୟ ପ୍ରତି ସେମାନଙ୍କ ମନରେ ସ୍ପୃହା ନାହିଁ, ସ୍ପୃହା ଇଚ୍ଛା ନାହିଁ, ଆଗ୍ରହ ନାହିଁ। ଏହାଦ୍ୱାରା କୃଷକ ଅଭାବ ଜନିତ ଖାଦ୍ୟାଭାବ ସୃଷ୍ଟି ହେଉଛି। ଏତିକି ଆମେ କାରଣରେ ରଖିଲେ ଆଉ ଅଧିକ ଚାହିଁଲେ ଲେଖିପାରିବା। ଆମେ ଏବେ ଯିବା ନିରାକରଣକୁ। ହଁ, ମୁଁ ଗୋଟିଏ ଭିଡ଼ିଓରେ ମଧ୍ୟ ଆଗରୁ କହିଥିଲି, ଯାହା ସବୁ କାରଣ ହେଉଛି ସେହି ସବୁ ପଏଣ୍ଟର ଓଲଟା ଗୁଡ଼ାକ ବିପରୀତ ଗୁଡ଼ାକ ନିରାକରଣରେ ଆସିବ। ତେଣୁ ନିରାକରଣ ଲେଖିବା ଭାରି ସହଜ, ନିରାକରଣ ପାଇଁ ମୁଁ ଅଧିକ ବ୍ୟାଖ୍ୟା କରୁନି, ରଚନାଟି ବଡ଼ ହୋଇଯିବ। ନିରାକରଣ ଗୁଡ଼ିକୁ ଆମେ ପଏଣ୍ଟ ୱାଇଜ୍ ଲେଖିବା, ତୁମେ ମଧ୍ୟ ପରୀକ୍ଷାରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଆସ ଦେଖିବା ଆମେ ସମସ୍ୟା ସମାଧାନ ବା ନିରାକରଣରେ କ'ଣ ଲେଖିବା। ଖାଦ୍ୟ ଅଭାବ ଜନିତ ସମସ୍ୟାର ନିରାକରଣ ପାଇଁ ଆମକୁ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ହେବ। କ ଖ ଗ ଘ କରି ପଏଣ୍ଟ କରିଦେଇଛି ପିଲାମାନେ, ସୁବିଧା ହେବ। କରେ ଆମେ ଲେଖିବା, ଜନସଂଖ୍ୟା ବୃଦ୍ଧିର ହାରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖ ପଏଣ୍ଟରେ ଆମେ ଲେଖିବା, ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରାଯାଇ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ହେବ। ଗ ପଏଣ୍ଟରେ ଲେଖିବା, କୃଷି କାର୍ଯ୍ୟରେ ଉନ୍ନତ କୃଷି ପ୍ରଣାଳୀ ଅବଲମ୍ବନ କରିବାକୁ ହେବ। ଘ ପଏଣ୍ଟରେ ଆମେ ଲେଖିବା, ମାଟି ପରୀକ୍ଷା କରି ଆବଶ୍ୟକତା ଅନୁଯାୟୀ କୃଷି କାର୍ଯ୍ୟ କରି ଉତ୍ପାଦନ ବୃଦ୍ଧି କରିହେବ। ୱା ପଏଣ୍ଟରେ ଲେଖିବା, ଉନ୍ନତ କୃଷି ଯନ୍ତ୍ରପାତି ସାର ଓ କୀଟନାଶକ କୃଷି କାର୍ଯ୍ୟରେ ପ୍ରୟୋଗ କରିବାକୁ ହେବ। ଚ ପଏଣ୍ଟରେ ଲେଖିବା, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବାକୁ ପଡ଼ିବ। ଛ ପଏଣ୍ଟରେ ଲେଖିବା, ଶିକ୍ଷିତ ବେକାରମାନେ କୃଷି ଦିଗରେ ଆକୃଷ୍ଟ ହେବା ଆବଶ୍ୟକ। ଜ ପଏଣ୍ଟରେ ଲେଖିବା, କୃଷି କାର୍ଯ୍ୟ ପାଇଁ ଜଳସେଚନର ସୁବ୍ୟବସ୍ଥା କରିବାକୁ ହେବ। ଝ ପଏଣ୍ଟରେ ଲେଖିବା, ଫସଲ ଅମଳ ଓ ସଂରକ୍ଷଣ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନିୟ ପଏଣ୍ଟରେ ଲେଖିବା, ମୁନାଫାଖର ଅସାଧୁ ପ୍ରକୃତିର ବ୍ୟବସାୟୀଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ସେମାନେ ଆସି କମ୍ ଦାମରେ ଆମଠୁ ଚାଷୀମାନଙ୍କଠୁ କିଣି ନିଅନ୍ତି, ବାହାର ଦେଶ ବାହାର ରାଜ୍ୟକୁ ନେଇ ଅଧିକା ଚଢ଼ା ଦରରେ ବା ସେଇମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରନ୍ତି। ଏଭଳି ପରିସ୍ଥିତି ପ୍ରତି ଆମକୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ। ଟ ପଏଣ୍ଟରେ ଲେଖିବା, ଉତ୍ପାଦନ ବୃଦ୍ଧି ପାଇଁ ସମୟକୁ ସମୟ କୃଷକମାନଙ୍କୁ ତାଲିମ ଦେବାକୁ ହେବ। ଠ ପଏଣ୍ଟରେ ଲେଖିବା, ପର୍ଯ୍ୟାୟକ୍ରମେ କୃଷି କାର୍ଯ୍ୟ କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ହେବ, ପର୍ଯ୍ୟାୟକ୍ରମେ କୃଷି କରିବା ପାଇଁ। ଡ ପଏଣ୍ଟରେ ଲେଖିବା, ପରିବହନ ବ୍ୟବସ୍ଥାରେ ଉନ୍ନତି କରାଯାଇ ଖାଦ୍ୟଶସ୍ୟର ଉଚିତ ବଣ୍ଟନ ଉପରେ ଗୁରୁତ୍ୱ ଦେଇ ଖାଦ୍ୟ ସମସ୍ୟାକୁ କେତେକାଂଶରେ ଦୂରୀଭୂତ କରିହେବ। ଢ ପଏଣ୍ଟ, ସମବାୟ ସମିତିମାନ ଗଠନ କରି କୃଷକମାନଙ୍କୁ କୃଷି ପାଇଁ ଋଣ ଓ ପ୍ରୋତ୍ସାହନ ଯୋଗାଇ ଦେବାକୁ ହେବ। ଏମିତି ଆମେ ପଏଣ୍ଟ କରି ରଖିଲେ ରଚନାର ବିଷୟବସ୍ତୁ ଗୁଡ଼ିକ ଆମେ ଶେଷ କରିବା, ନହେଲେ ରଚନାଟି ବହୁତ ଲମ୍ବା ହୋଇଯିବ। ଏବେ ଆସ ଶେଷ କଥା ବା ଉପସଂହାରରେ ଦେଖିବା କ'ଣ ଲେଖିବା। ଭାରତ ଏକ କୃଷି ପ୍ରଧାନ ଦେଶ, କୃଷି ଓ କୃଷକର ଉନ୍ନତିରେ ଦେଶର ଉନ୍ନତି ସମ୍ଭବ। ନିରନ୍ନ ମଣିଷର ଆର୍ତ୍ତଚିତ୍କାର ଶୁଣି ସରକାର ଏ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ କୃଷି ଉତ୍ପାଦନର ଅଭିବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ଦେଶରୁ ଖାଦ୍ୟାଭାବ ଦୂର କରିବା। ଏମିତି ଆମେ ଉପସ୍ଥାନ ଲେଖି ଗୋଟେ କୋଟେସନ୍ ଦେଇ ସାରିବା। କୋଟେସନ୍ ଆମେ ଲେଖିବା, କୃଷକ ହସିଲେ କୃଷି ବିକଶିଲେ ଦେଶର ବିକାଶ ହେବ। କୃଷକ ହସିଲେ କୃଷି ବିକଶିଲେ ଦେଶର ବିକାଶ ହେବ। ସଭିଙ୍କ ପେଟରେ ଅନ୍ନ ଭରିଯିବ, ସଭିଙ୍କ ପେଟରେ ଅନ୍ନ ଭରିଯିବ, ଖାଦ୍ୟାଭାବ ଦୂର ହେବ, ଖାଦ୍ୟାଭାବ ଦୂର ହେବ, ଏ ଦେଶରୁ ଖାଦ୍ୟାଭାବ ଦୂର ହେବ। କେମିତି ଲାଗିଲା ପିଲାମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବ। ଯିଏ ସବସ୍କ୍ରାଇବ୍ କରି ନ କର, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଥ୍ୟାଙ୍କ ୟୁ।